ଆଜି କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ଘରର ଟ୍ୟାପ, ଘରର ଯୋଉ ଟ୍ୟାପ ଅଛି, ଆପଣ ହାତ ମୁହଁ ଧୋଇବା ପାଇଁ ଟ୍ୟାପ ବ୍ୟବହାର କରନ୍ତି, ଟ୍ୟାପ ମୋଡ଼ିକି ପାଣି ଆଣିକି ସବୁ ବ୍ୟବହାର କରନ୍ତି। କିନ୍ତୁ ଟ୍ୟାପଟା ବନ୍ଦ କରିବା ପରେ ମଧ୍ୟ ଯଦି ଟ୍ୟାପରୁ ଟୋପେ ଟୋପେ ପାଣି ଝରୁ ଥାଏ, ବହୁତ ଟ୍ୟାପ ଅଛି ଆଜ୍ଞା ବନ୍ଦ କରିବା ପରେ ବି ଟୋପେ ଟୋପେ ପାଣି ପଡ଼େ, ଯଦି ଘରର କୌଣସି ଟ୍ୟାପରୁ ଟୋପେ ଟୋପେ ପାଣି ପଡ଼ୁଥାଏ, ବନ୍ଦ ହେଉନଥାଏ, ତାକୁ ତୁରନ୍ତ ବନ୍ଦ କରିବାର ବନ୍ଦୋବସ୍ତ କରନ୍ତୁ। କାରଣ ଯଦି ଟୋପେ ଟୋପେ ପାଣି ଯାଉଥାଏ, ବାପା ମାନେ କଥାରେ କହନ୍ତି ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବନି, ଇଏ ସବୁ ସେମିତି ପଳେଇବ। ତେଣୁ ନା ଘରର କୌଣସି ଟ୍ୟାପରୁ ଯଦି ପାଣି ଝରୁଥାଏ, ଟୋପେ ଟୋପେ ଯଦି ପଡ଼ୁଥାଏ, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ବନ୍ଦ କଲେ ଯାହା ଇନକମ୍ କରିବେ ତା ପାଖରେ ରହିବ, ବିଶେଷ ଖର୍ଚ୍ଚ ହେବନି, ପାଳନ କଲେ ମଙ୍ଗଳ ହେବ।